ଜୟ ଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍। ତେଣୁ ଅତି ଆବଶ୍ୟକ ଦ୍ରବ୍ୟରେ ପିଲା ଲେଖାହେଇଛି ଏଇ ଜାଗାରେ ଯେ ମଣିଷର ମୌଳିକ ଆବଶ୍ୟକତା ପୂରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ, ମଣିଷର ଯେତେ ସବୁ ମୌଳିକ ଆବଶ୍ୟକତା ରହିଛି, ଆମେ ସାଧାରଣତଃ ମୌଳିକ ଆବଶ୍ୟକତା କାହାକୁ କୁହେ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ମଣିଷ ବଞ୍ଚି ରହିବା ପାଇଁ ଯାହା ଯାହା ତା'ର ଦରକାର ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ ବୋଲି କୁହାଯାଇଥାଏ। ବୁଝିପାରୁଛ ନା ବୁଝିପାରୁନ? ଜିନିଷ ତିନିଟା ଜିନିଷ ପିଲେ ଆମର ଅତି ଆବଶ୍ୟକ ଦ୍ରବ୍ୟ ଭିତରେ ଯାଏ। କ'ଣ ନା, ମଣିଷ ଜୀବନ ଧାରଣ ପାଇଁ ବା ବଞ୍ଚି ରହିବା ପାଇଁ ଯେଉଁ ଜିନିଷ ସବୁ ମାନେ ମୌଳିକ ଆବଶ୍ୟକତା ଯେଉଁ ମାନେ ମୌଳିକ ନିହାତି ତା'ର ଦରକାର ଯେଉଁଗୁଡ଼ା ସବୁ, ତାକୁ ପିଲେ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ। ତ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇଟା ତ ହେଲା ନର୍ମାଲ ଜିନିଷ, ଏଇଟା ଆମେ ଜାଣିଛେ ଯେ ପ୍ରତି ମଣିଷର ଆବଶ୍ୟକ। ତା ସହିତ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଉପଯୁକ୍ତ ଆମର ଯେଉଁ ଗମନାଗମନ ବ୍ୟବସ୍ଥା, ଇଏସବୁ ଜିନିଷ ବି ଗୋଟେ ଲୋକ ବଞ୍ଚି ରହିବା ପାଇଁ ନିହାତି ଦରକାର। ତେଣୁ ଇଏ ସବୁର ପୁଣି କ୍ୟାଟାଗୋରି କରାଯାଇଛି ବା ଶ୍ରେଣୀ ବିଭାଗ କରାଯାଇଛି। ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିପାରେ ଯେ ଅତି ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ ତା ବିଷୟରେ ଲେଖ। ଦୁଇ ମାର୍କ ବାଲା କୋଶ୍ଚିନ୍ ଆସିଯିବ ଯଦି, ତାହେଲେ ତୁମେ ଲେଖିଦେଲ ଯେ ଜୀବନ ଧାରଣ କରିବା ପାଇଁ ବା ମଣିଷର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ। ଅପରିହାର୍ଯ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା, ନିହାତି ଆବଶ୍ୟକ, ତା ବିନା ମଣିଷ ମାନେ ଯେଉଁ ମାନେ ତା'ର ଆବଶ୍ୟକତା ଗୁଡ଼ିକ ପୂରଣ କରିପାରିବ ନାହିଁ, ତାହାକୁ ଅତି ଆବଶ୍ୟକ ଦ୍ରବ୍ୟ କୁହାଯାଏ। ଏହା ପୁଣି ତିନୋଟି ଶ୍ରେଣୀରେ ବିଭକ୍ତ। ମାନେ ପ୍ରଥମେ ଆମେ ଯେଉଁ କହିଲେ ଯେ ମାନବୀୟ ଅଭାବର ଶ୍ରେଣୀ ବିଭାଗରେ ମାନବୀୟ ଅଭାବଟାକୁ ତିନିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା, ଅତି ଆବଶ୍ୟକ ଦ୍ରବ୍ୟ, ତାପରେ ହେଉଛି ଆରାମଦାୟକ ଦ୍ରବ୍ୟ, ତାପରେ ହେଉଛି ବିଳାସ ଦ୍ରବ୍ୟ। ପୁଣି ଅତି ଆବଶ୍ୟକ ଦ୍ରବ୍ୟ ଯେଉଁ ଆସିଲା ତାକୁ ପୁଣି ପିଲେ ତିନିଟା ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଏଠି ପିଲେ ଲେଖାହେଇଛି ନା, ଜୀବନ ଧାରଣ ନିମିତ୍ତ ଅତି ଆବଶ୍ୟକ ଦ୍ରବ୍ୟ, କର୍ମ ଦକ୍ଷତା ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ, ତାପରେ ତୃତୀୟ ପଏଣ୍ଟ ପିଲେ ରହିଛି କ'ଣ ନା, ପରମ୍ପରାଗତ ନିମିତ୍ତ ଅତି ଆବଶ୍ୟକ ଦ୍ରବ୍ୟ। ବୁଝ ଜିନିଷଟାକୁ, ତିନିଟା ଯାକ ଜିନିଷ ମଣିଷର ଅତି ଆବଶ୍ୟକ ଦ୍ରବ୍ୟ ଭିତରେ ପିଲେ ଯାଏ। ମନେ ରଖ, ତିନିଟା ଯାକ ଜିନିଷ ମଣିଷର ଅତି ଆବଶ୍ୟକ, ୟାକୁ ଆମେ କେବେ ହେଲେ ସ୍କିପ୍ କରିପାରିବିନି। ୟାକୁ ୟା ବିନା, ଏ ତିନିଟା ଯାକ ଦ୍ରବ୍ୟ ବିନା ଆମମାନେ ବଞ୍ଚିବା, ଆମର ଜୀବନ ଧାରଣ କରିବା ବା ଆମେ ସମାଜରେ ଚଳିବାଟା ଆମମାନଙ୍କର କଷ୍ଟ ହୋଇଯାଇଥାଏ। ୟାକୁ ଧୀରେ ଧୀରେ ବୁଝିବା ଯେ ଜୀବନ ଧାରଣ ନିମିତ୍ତ କ'ଣ ହେଉଛି ଅତି ଆବଶ୍ୟକ ଦ୍ରବ୍ୟ, କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ, ଆଉ ପରମ୍ପରାଗତ ଆମର ସବୁ ଅତି ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ, ୟାର ନାଁ ଶୁଣୁ ଶୁଣୁ ତୁମେମାନେ ଆରାମସେ ଟିକେ ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ଜୀବନ ଧାରଣ ନିମିତ୍ତ ଅତି ଆବଶ୍ୟକ ଦ୍ରବ୍ୟ ପିଲେ କ'ଣ ହେଲା, ଜୀବନ ଧାରଣ ଏ ଶବ୍ଦର ଅର୍ଥଟାକୁ ବୁଝ। ଜୀବନ ଧାରଣ ମାନେ ଆମେ ଯେଉଁ ବଞ୍ଚି ରହିବା, ଜୀବନଟାକୁ ଧାରଣ କରିବା ବା ଜୀବନଟାକୁ ଧରି ରଖିବା, ଯେତେବେଳେ ଆମର ଶରୀର ଭିତରେ ଜୀବନ ନଥାଏ ଆମେ ମରିଯାଏ, ବୁଝୁଛି ନା, ବା ଆମେ ମୃତ ଘୋଷିତ ହୋଇଯାଏ। ତ ଆମର ଏଇ ଶରୀରଟାକୁ ଧାରଣ କରିବା ପାଇଁ ବା ଜୀବନକୁ ଧରି ରଖିବା ପାଇଁ ବା ବଞ୍ଚି ରହିବା ପାଇଁ ହେଲେ ଆମର କେତେକ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ଯାହାକୁ ସାଧାରଣତଃ ପିଲେ ତିନୋଟି ଭାଗ କରାଯାଇଛି। ପୁଣି କ'ଣ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ମନେ ରଖ ପିଲେ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ବୋଲି ତାକୁ ପିଲେ କୁହାଯାଇଥାଏ। ତେଣୁ ବଞ୍ଚି ରହିବା ପାଇଁ, ଜୀବନ ଧାରଣ ନିମନ୍ତେ ଆମର ଆବଶ୍ୟକ ହେଉଥିବା ବା ମୌଳିକ ଆବଶ୍ୟକତା ହେଉଥିବା ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ ରହିଛି, ସେସବୁ ଦ୍ରବ୍ୟ ଗୁଡ଼ିକ ୟାର ଭିତରେ ପିଲେ କ'ଣ, ଏହାର ଭିତରେ ପିଲେ ସ୍ଥାନ ପାଇଥାଏ ଏଇ ଅତି ଆବଶ୍ୟକ ଦ୍ରବ୍ୟ ଭିତରେ, ବା ଆମେ ଯେଉଁ କହୁଛେ ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ ଭିତରେ ଏଇଟା ପିଲେ ସ୍ଥାନ ହୋଇଥାଏ। ଏଇଟା ପୁଣି ପିଲେ ତୁମେ ଯେତେ, ମୁଁ ଯେମିତି କହିଲି, ଯେତେ ଅଭାବର ଶ୍ରେଣୀ ବିଭାଗ ପଡ଼ ବୈଶିଷ୍ଟ୍ୟ ପଡ଼ ଯାହାହି ପଡ଼, ତେଣୁ ସବୁଥିରେ ଗୋଟେ ପଏଣ୍ଟ ପିଲେ କମନ୍ ରୁହେ କ'ଣ, ସ୍ଥାନ, କାଳ, ପାତ୍ର ଭିତରେ ଏଇ ଅଭାବଗୁଡ଼ିକ ପିଲେ ଭିନ୍ନ ଭିନ୍ନ ହୋଇଥାଏ। ବଞ୍ଚି ରହିବା ପାଇଁ ଯଦି ଆମେ କହିବା ଗୋଟେ ଖାଦ୍ୟର ଆବଶ୍ୟକ ରହିଛି, ତାହେଲେ ଗୋଟେ ଛୋଟ ପିଲା ପାଇଁ ଯେଉଁ ଖାଦ୍ୟର ଆବଶ୍ୟକତା ରହିଛି, ଗୋଟେ ଆମର ଯେଉଁ ବ୍ୟକ୍ତି ବା ଲୋକ ପାଇଁ, ଗୋଟେ ପ୍ରୌଢ଼ ବ୍ୟକ୍ତିତ୍ୱ ପାଇଁ ସେତିକି ପିଲେ ଆବଶ୍ୟକ, ସେତିକି ସେଇ ଖାଦ୍ୟଟା ପିଲେ ଆବଶ୍ୟକ ନହେଇକି ଅଲଗା କିଛି ହୋଇପାରେ, ତେଣୁ ଭିନ୍ନ ଭିନ୍ନ ହୋଇପାରେ। ସ୍ଥାନ ଅନୁସାରେ ଦେଖିବାକୁ ଗଲେ ବାସଗୃହ, ଗୋଟେ ଲୋକ ଜଙ୍ଗଲରେ ଯେଉଁ ରହୁଛି ସେ ଜଙ୍ଗଲରେ ତା'ର ବାସଗୃହ ଯେମିତିକା ଗୋଟେ ସହରରେ ରହୁଥିବା ଲୋକର ବାସଗୃହ ପିଲେ ସେମିତି ନୁହଁ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ସ୍ଥାନ, କାଳ, ପାତ୍ର ଏଇ ଅନୁସାରେ ପିଲେ କ'ଣ ହୁଏ, ଏଇ ଅଭାବଟା ବି ପିଲେ ଭିନ୍ନ ଭିନ୍ନ ହୋଇଥାଇପାରେ, କିନ୍ତୁ ତଥାପି ପିଲେ ଏଗୁଡ଼ାକ ବଞ୍ଚି ରହିବା ପାଇଁ ନିହାତି ଦରକାର। ସାଧାରଣତଃ କ'ଣ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଏ ସବୁ ଜିନିଷ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଯଦି ଗୋଟେ ଲୋକ ଖାଦ୍ୟ ପାଇବ ନାହିଁ, ତାହେଲେ ସେ ପିଲେ ବଞ୍ଚିପାରିବ
ନାହିଁ, ଯଦି ତା'ର ବସ୍ତ୍ର ନାହିଁ ତାହେଲେ ସେ ମଧ୍ୟ ବଞ୍ଚିପାରିବ ନାହିଁ। ଯେମିତି ହଉ ସର୍ବନିମ୍ନ ସ୍ତରରେ ମଧ୍ୟ ହଉ ବସ୍ତ୍ର ଦରକାର, ଗୃହଟିଏ ମଧ୍ୟ ପିଲେ ତୁମର ଦରକାର। ଏଠି ମୁଁ ଯେଉଁ ତୁମର କରିଛି ଯେମିତି ଖାଦ୍ୟର ଚିତ୍ର କରିଛି, ବହୁ ସାରା ଆଇଟମ୍ ପିଲେ ଲେଖା ରଖାହେଇଛି ଏଠି, ବା ବସ୍ତ୍ରରେ ଦେଖୁଛ ବହୁତ ସାରା ଅପସନ୍ ଅଛି, ବା ଘରଟା ଗୋଟେ ଭଲ ସୁନ୍ଦର ଘରଟିଏ ପିଲେ ଏଠି ମୁଁ ତୁମକୁ ଦେଇଛି। ତେଣୁ ଏଇଟା ପିଲେ ୟାର ଉଦାହରଣ ତୁମେ ନ ଦେଇପାର, କାରଣ ଏତେ ଭଲ ଜିନିଷ ନହେଲେ ବି ସର୍ବନିମ୍ନଟା ଦରକାର। ସର୍ବନିମ୍ନ ଗୋଟେ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ଘରଟା ହେଲେ ବି ଚଳିବ। ଏଠି ଦେବାର ଉଦ୍ଦେଶ୍ୟ ତୁମେ ମନେ ରହିବ ଯେ ଖାଦ୍ୟ ବସ୍ତ୍ର ଆଉ ବାସଗୃହ, ଖାଦ୍ୟ ବସ୍ତ୍ର ବାସଗୃହ, ଯାହା ଗୋଟେ ମୁଭି ଥିଲା ତୁମେ ଶୁଣିଥିବ, ରୁଟି କପଡ଼ା ମକାନ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏହାର ଉଦାହରଣ ଦେଇକି ତୁମେ କ'ଣ ଲେଖିବ ଯେ ଖାଦ୍ୟ ବସ୍ତ୍ର ବାସଗୃହ ଇତ୍ୟାଦି ଏହାର ଗୋଟିଏ ଗୋଟିଏ ଉଦାହରଣ ହୋଇପାରେ। ଏତିକି ପିଲେ ଜୀବନ ଧାରଣ ନିମନ୍ତେ ଅତି ଆବଶ୍ୟକ ଦ୍ରବ୍ୟ ଯାହା ଲେଖା ହେଇଛି ପିଲେ, ୟାକୁ ପିଲେ ତୁମେ ଖାତାରେ ଲେଖିଦିଅ, ନୋଟ୍ସ ବନେଇଦିଅ, ଆଉ ଏଇ ଜିନିଷଟାକୁ ତୁମେ ପରୀକ୍ଷାରେ ଲେଖିଦେବ। ବୁଝିହେଲା? ନେକ୍ସଟ ଆମମାନେ ପଢ଼ିବା କ'ଣ ନା, ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି 7978040449 ପାଇଁ, ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ, ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ, ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ, ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି, କ୍ଲାସ୍ର ଲିଙ୍କ୍ଟାକୁ ସେମାନେ ଯିଏ କ୍ଲାସ୍ କରୁଛନ୍ତି। କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି, ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ, ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ନ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାରେ ଜାଣିପାରିବେ, ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା, ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମମାନେ। ତେଣୁ ତୁମମାନେ ଯେମିତି କହିଲେ, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବୁ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବୁ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କରୁ, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବୁ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ, ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମଗ୍ର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ୁ ପିଲେ, ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।